ଭଦ୍ରକ ଆକ୍ରମଣ ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଚାରୋଟି ପଞ୍ଚାୟତକୁ ଅନୁମତି ମିଳିଛି, ଆରଡ଼ି ସମେତ ଓଳଙ୍ଗ, ନନ୍ଦପୁର ଏବଂ ସୁନ୍ଦରପୁର ଭଳି ଏଇଭଳିଆ ଚାରୋଟି ପଞ୍ଚାୟତକୁ ଲୋକମାନେ ଆସିକି ଦର୍ଶନ କରିପାରିବେ ଏବଂ ବାହାର ଲୋକଙ୍କୁ ମନା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି। ତେବେ ଆଜି ଯେଉଁ କଥା କୁହାଯାଉଛି ଯେଉଁ ଜାଗର ରାତି, ଜାଗର ରାତି ଯେଉଁ ମହା ପରମ୍ପରାର ଯେଉଁ ରହିଛି ଉଜାଗର ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୀପ ଜାଳିବେ। ତ ଆଖଣ୍ଡଳମଣିଙ୍କର କିଛି ଦୃଶ୍ୟ ଦେଖେଇବି, ଭକ୍ତମାନେ କେତେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେଉଁ ରହିଛି ସକାଳୁ ଯେତେବେଳେ ମନ୍ଦିର ଖୋଲା ହେଇଥିଲା ଏବଂ ଯେତେବେଳେ ମଙ୍ଗଳ ଆଳତି କରାଯାଇଥିଲା, ଯେତେବେଳେ ନନା ପ୍ରତିକ୍ରିୟା ଦେଉଥିଲେ ସେତେବେଳକୁ ହିଁ ଯେଉଁ ମହାରାଣୀଙ୍କ ପରେ ସର୍ବସାଧାରଣ ବର୍ତ୍ତମାନ ଦର୍ଶନ ଖୋଲିଛି। ଦେଖିପାରୁଥିବେ କେତେ ଭିଡ଼ ରହିଛି। ଇଏ ହେଉଛି ପାଦୁକ କୁଣ୍ଡ, ଯେଉଁଠି ବାବା ଆଖଣ୍ଡଳମଣିଙ୍କର ପାଖରେ ନାହିଁ ଗୁଣିଗାରେଡ଼ି ନାହିଁ, ଯେଉଁଠି ଏ ପାଦୁକ ଯେତେ ବିଷଧର ସାପ କାମୁଡ଼ିଥିଲେ ମଧ୍ୟ ଏ ପାଦୁକ ପାଣି ବା ପାଦୁକ ପାଣି ପାଇଲେ ତାହା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ବାବା ଆଖଣ୍ଡଳମଣିଙ୍କର ପୀଠରେ ଦୃଶ୍ୟ, କେତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଭିଡ଼ ଲାଗିବାର ଧୀରେ ଧୀରେ ଭିଡ଼ ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପାଦୁକ ପାଣି ପିଉଛନ୍ତି, ପାଦୁକ ହିଁ ତାଙ୍କୁ ନେଉଛନ୍ତି, ଚନ୍ଦନ ମାରୁଛନ୍ତି ଏବଂ ପ୍ରକମ୍ପିତ ହୋଇ ଉଠୁଛି ପୁରା ସମ୍ପୂର୍ଣ୍ଣ ଭାବରେ ଆରଡ଼ି ପୀଠ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଶିବଙ୍କୁ ସ୍ଥାପନା କରାଯାଇଛି ଏବଂ ମନ୍ଦିରକୁ ସୁସଜ୍ଜିତ କରାଯାଇଛି। ତେବେ ଆମ ପାଖରେ ଅଛନ୍ତି କିଛି ଭକ୍ତ, ଅଛନ୍ତି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜି ଆସିଥିଲେ, ଯେଉଁ ପାଦୁକ ପାଇଲେ ଠାକୁରଙ୍କୁ ଦର୍ଶନ କଲେ କେମିତି ଲାଗୁଛି, ଯେହେତୁ 2 ବର୍ଷ ପରେ ଆଜି ଖୋଲାଯାଇଛି? ହଁ ଭଲ ଲାଗୁଛି, 2 ବର୍ଷ ହେଲା ତ ଆମେ ଦେଖିପାରୁନଥିଲୁ, ଏ ବର୍ଷ ଟିକେ ଶାନ୍ତିରେ ଦେଖିକି ଆସିଲୁ ଆଉ, ବର୍ଷ ଭିଡ଼ ଟିକେ ଥିଲା ତଥାପି ଦର୍ଶନ କରିକି ଆସିଲୁ। ଜାଗର ରାତି ଯେଉଁ କୁହାଯାଉଛି ଉଜାଗର ରହିବେ, ଦୀପ ଜାଳିବେ, ଆପଣ କେତେ ଜାଳିଲେ ଉପାସ କରିଛୁ? ଏଇଟା ମୋ ଘର, ଏଇଟା ମୋ ବାପ ଘର, ଶାଶୁଘର ବାଲେଶ୍ୱର, ଆଉ ଆମେ ତ ଛୋଟ ବେଳୁ ସବୁବେଳେ କରୁ ଏଠୁ, ଜାଗର ବି ଜାଳୁ, ଉପାସ ବି କରୁ, ବ୍ରତ ରଖୁ। ନିଶ୍ଚୟ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଆସିଲେ ଦର୍ଶନ କଲେ, ଯେହେତୁ 2 ବର୍ଷ ପରେ କୋଭିଡ଼ କଟକଣା ଭିତରେ, ମନ ଭିତରେ କେତେ ଆନନ୍ଦ ଲାଗୁଛି? ବହୁତ ଆନନ୍ଦ ଲାଗୁଛି, ଆମେ ଯାଜପୁର ଟାଉନ୍ରୁ ଆସିଛୁ, ରାତି 4ଟାରୁ ଆସିକି ଏଠି ପହଞ୍ଚିଲୁଣି ଭୋରୁ, ପହଞ୍ଚିଲା ପରେ ଠାକୁରଙ୍କୁ ଦର୍ଶନ କଲୁ, ଦର୍ଶନ କରିକି ମନର ଆତ୍ମାକୁ ଶାନ୍ତି କଲୁ, ଶାନ୍ତି କରି ବୁଲିବାଲି ଦେଖୁଛୁ, ଲୋକଙ୍କର ସମାଗମ ଯେତେ ବର୍ଷ ହୁଆବା କଥା ସେତେ ଜୋରେ ହେଇନାହିଁ, 2 ବର୍ଷ ହେଲା କଟକଣା ଯୋଗେ ଆମେ କୌଣସି ଠାକୁରଙ୍କୁ ଦର୍ଶନ କରିପାରିବୁ। ଦର୍ଶନ କଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା କି ଯେ ମୁଁ 2 ବର୍ଷ ବହୁତ ଦିନ ଦେଖି ଦେଖି ଆସୁଛି କିନ୍ତୁ ଦେଖିପାରୁନି, ଆଜି ଠାକୁରଙ୍କୁ ଦେଖିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିପରି ଭାବରେ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଲାଗି ରହିଛି ଏବଂ ଯେଉଁ ରୁହନ୍ତି ଯେଉଁ ପାଦୁକ ପାଣି, ସେ ପାଦୁକ ପାଣି ବି ମଧ୍ୟ ପାଉଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ମନ ଭିତରେ ଯେଉଁ ତାଙ୍କର ଯେଉଁ ଆବେଗ ରହିଛି, ଯେକୁ ଭଗବାନ ଏବଂ ଭକ୍ତଙ୍କ ମନର ଭିତରେ ଯେଉଁ ମିଳନ, ଯେହେତୁ ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ହୋଇନଥିଲା, ଦୂରଦୂରାନ୍ତରୁ ଲୋକମାନେ ଆସିପାରୁନଥିଲେ, କିନ୍ତୁ ଚଳିତ ଥର ଆସୁଛନ୍ତି, କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ କୋଭିଡ଼ କଟକଣା ରହିଛି ସେଥିପାଇଁ କେଉଁଠି ନା କେଉଁଠି ଲୋକମାନେ ଆସୁଛନ୍ତି, ବ୍ୟାରିକେଡ୍ ମାଧ୍ୟମରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, 2 ବର୍ଷ ପରେ ଯେହେତୁ କୋଭିଡ଼ କଟକଣା ପରେ ବାବାଙ୍କର ଦର୍ଶନ ମିଳିଛି, କେମିତି କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ଆଜ୍ଞା, ମାନେ ବହୁତ ଆମେ ମାନେ ଅପେକ୍ଷାରେ ଥିଲୁ କେମିତି ବାବାଙ୍କ ଦର୍ଶନ କରିବୁ, ଆର ବର୍ଷ ଏତେ କଷ୍ଟ ପାଇଥିଲୁ ଯେ କି 2ଟା ପଞ୍ଚାୟତ ଲୋକ ଦର୍ଶନ କରିଥିଲେ, ଆମେ କରିପାରୁନଥିଲୁ। ଯେହେତୁ ଆମ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ମୁଁ ରହୁଛି ଚାନ୍ଦବାଲି ଏଠି ଯାଜପୁରରେ, ରାତି 3ଟାରେ ଉଠି ବହୁତ କୁହୁଡ଼ି, ଫିର୍ ବି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛୁକ, ଯାହାକୁ ଆସିକି ଆମେ ଭଗବାନଙ୍କ ଦର୍ଶନ କଲୁ, ବାବା ଆଖଣ୍ଡଳମଣିଙ୍କର ଏତେ ଆଶୀର୍ବାଦ, ବଢ଼ିଆ ସେ ଦର୍ଶନ କଲୁ, ଲୋକ ବି ବହୁତ କମ୍ ଅଛନ୍ତି, ଧୀରେ ଧୀରେ ବଢ଼ିବେ, ବହୁତ ଖୁସି ଲାଗୁଛି ଆମକୁ। ଯାହା ହେଉ କୋଭିଡ଼ କଟକଣା ନଥିବାରୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ମାନେ ଆମେ ଏତେ ମାନେ ପ୍ରଫୁଲ୍ଲିତ ଅଛୁ ଯେ କି ମାନେ କହିବି ପାରୁନୁ, ଆମେ ଏତେ ବହୁତ ଖୁସି ଲାଗୁଛି ଆମକୁ। ବହୁତ ଭାବରେ ମାଧୁରୀ, ସମୟ ଯେତେ ବଢ଼ିବ ଭକ୍ତମାନଙ୍କର ଛୁଅ ସେତେ ଛୁଟିବ। ତେବେ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବାବାଙ୍କୁ 2 ବର୍ଷ ପରେ ଦର୍ଶନ କଲେ, ମନ ଭିତରେ କ'ଣ ସେ ଆବେଗ ରହିଛି ଯେ ବାବାଙ୍କୁ ଦର୍ଶନ କରିନଥିଲେ ଦୀର୍ଘ ଦିନ ପରେ ଆଜି ଦର୍ଶନ କଲେ, କ'ଣ ମାଗିଲେ? ନାଇଁ, ବହୁତ ବହୁତ ଜିନିଷ ମାଗିଲୁ, ଯେ ଯେମିତି ପୃଥିବୀରୁ ଏ କରୋନା ଲୋପ ପାଇଯାଉ, ଯେମିତି ମଣିଷ ଶାନ୍ତି ଶୃଙ୍ଖଳ ଶାନ୍ତି ଶାନ୍ତି ଭାବରେ ବଞ୍ଚନ୍ତୁ, ଆଉ ଦୁଃଖ ଯନ୍ତ୍ରଣା ଭୁଲି ଯାଆନ୍ତୁ। ଯେଉଁ କୋଭିଡ଼ ପିରିୟଡ଼ 2 ବର୍ଷ ଯେଉଁ କାଳ, ଯେଉଁ ମଣିଷ ଯନ୍ତ୍ରଣା ପାଇଛି, ଯେତେ କଷ୍ଟ ପାଇଛି, ତା ଭିତରେ ମଣିଷର ଅନୁତାପ ମଧ୍ୟ ଆସିଯାଇଛି ଯେ ସତରେ ଭଗବାନ ହିଁ ଅଛନ୍ତି। ଯେଉଁ ଭଗବାନଙ୍କୁ ଯେଉଁ ବିଶ୍ୱାସ କରୁନଥିଲେ, ସେଇ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ବିଶ୍ୱାସ ହିଁ ଆମର ସବୁବେଳ ପାଇଁ ପାଥେୟ। ସେଥିପାଇଁ ଆମେ ରାତି 4ଟାରୁ ଭଗବାନଙ୍କ ଦର୍ଶନ 2 ବର୍ଷ ହେଲା ହେଇନଥିଲା, ତେଣୁ ଆମେ ରାତି 4ଟାରୁ କୁହୁଡ଼ିରେ ବାବାଙ୍କ ନାମ ସ୍ମରଣ କରି ଯାହା ହଉ ଅତି ଅତି ଖୁସିରେ ଯାତ୍ରା ଆମର
শুভ হয়েছি এবং বাবাঙ্কর দর্শন মধ্যে ভালোভাবে দর্শন করে পারিছু সেইটা হচ্ছে বড় কথা আপনার রইবে আজ জাগর দীপ জ্বালিবে হ্যাঁ জাগর পর্যন্ত রইবি রাতি জাগর সরলা পরে মহাদীপ সরলা পরে আমি ঘরকে ফেরি আমি সব পরিবার সব আসিছু গাড়িতে আসিছু হ্যাঁ বহুত উৎসাহ আছে বাবাঙ্কর আশীর্বাদ রু যা হোক আম ভারতবর্ষর করোনা বহুত লোপ পাই যাইছি সে তাঙ্কর আশীর্বাদ যোগু যার জগন্নাথ ধাম এবং আমার বাবাঙ্কর ধাম তাঙ্ক করোনা কৃপারু আজ কোভিডর পরিসমাপ্তি ঘটিছি যা ফলরে কি কোভিডর হ্রাস বহুত ভাবে সংক্রমিত হ্রাস মানে কমি যাইছি দর্শন করছন্তি তথাপি আমি তথাপি নিশ্চিত ভাবে মাধুরী আপনার এই শ্রদ্ধাড়ু মানুষের যে ভক্তঙ্ক ভিতরে যে মন ভিতরে যে ভক্তি রয়েছে বাবাঙ্কু দর্শন করা ভিতরে পরে তাঙ্কর বেশ আনন্দ উল্লাস রয়েছে এবং মাগিছন্তি কিপরি ভাবে সারা ভারতবর্ষের কোভিড বা করোনা হটি যাও তবে সম্পূর্ণ ভাবে আর কিছু দৃশ্য দেখাইবে যেহেতু কুণ্ড জল সমস্ত পাদুক পাওঁ পাখরে যে মহাবীর অনেক সি বি তাঁকু বি সমস্ত দর্শন করছেন এবং শ্রদ্ধাড়ু মানে ভিতরে দেখিপারত কিপর ভাবে উৎকণ্ঠা এবং উৎসাহ রয়েছে। Thank you.